ଭୂତ ପ୍ରେତ ଏହି ନାଁ ଶୁଣିଲେ ଟିକେ ଛନକା ଲାଗେ ସତ, କିନ୍ତୁ କେହି କେହି ଏହାକୁ ବିଶ୍ୱାସ କରନ୍ତି ତ ଆଉ କେହି ଏହାକୁ ଅବିଶ୍ୱାସ ମଧ୍ୟ କରନ୍ତି। ପରନ୍ତୁ ଆଜିର ଏହି ଏପିସୋଡ଼ରେ ଆମେ ଆପଣଙ୍କୁ ଏପରି ଏକ ସତ୍ୟ ଘଟଣା କହିବୁ ଯାହା ଶୁଣିଲା ପରେ ଆପଣ ନିଶ୍ଚୟ ଭାବରେ ଥରି ଉଠିବେ। କାହାଣୀଟି ଆମ ସହ ସେୟାର କରିଛନ୍ତି ନୟାଗଡ଼ରୁ ଅଭିଜିତ ଭାଇ। ତେଣୁ ସର୍ବପ୍ରଥମେ ଅଭିଜିତ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଅଭିଜିତ ଭାଇ ସେୟାର କରିଥିବା ଆଜିର ଏହି କାହାଣୀ। ଅଭିଜିତ ଭାଇ କହିଥାନ୍ତି, ଏହି ଘଟଣା ସେତେବେଳର ଯେତେବେଳେ ଆମ ଗାଁରେ କୌଣସି ବାହାରି ସୁବିଧାର କିଛି ବି ବ୍ୟବସ୍ଥା ନଥିଲା। ଗାଁରେ ବିଜୁଳି ତ ଦୂରର କଥା, ପିଇବା ପାଣିର ମଧ୍ୟ କିଛି ବି ସୁବିଧା ନଥିଲା। ରାତିରେ ଲୋକେ କାଉଡ଼ିଆ ଜାଳି ରାତିର ଅନ୍ଧାରକୁ ଦୂର କରନ୍ତି। ଏପରିକି ଗାଁର ପ୍ରତ୍ୟେକ ଲୋକ ନିଜ ନିଜ ଚାଷ ଜମିରେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥାନ୍ତି। ଦିନକର ଘଟଣା, ସବୁଦିନ ଭଳି ସେଦିନ ବି ମୁଁ ବିଲକୁ ଯାଇଥାଏ, ବାପା ସାଥିରେ ଥାନ୍ତି। ଜୁଲାଇ ମାସର ସମୟ ଥାଏ, ବିଲରେ ଫସଲ ପାଚି ତଳେ ଧରାଶାୟୀ ହୋଇଯାଇଥାଏ। ତେଣୁ ଫସଲ ଅମଳ କରିବା ଲକ୍ଷ୍ୟରେ ଅର୍ଥାତ୍ ବିଲରୁ ଧାନ କାଟି ଘରକୁ ଆଣିବା ପାଇଁ ବାପା ଓ ମୁଁ ବିଲକୁ ଯାଇଥାଉ। ସେଦିନ ଧାନ କାଟୁ କାଟୁ ରାତି ପ୍ରାୟ 9 ହୋଇଗଲା। ଡେରି ରାତି ହେବା ଦେଖି ବାପା ମୋତେ କହିଲେ, ଆରେ ଅଭି ତୁ ଘରକୁ ଚାଲିଯା, ମୁଁ ରାତିଟା ଆଜି ମଞ୍ଚାରେ ଶୋଇପଡ଼ିବି। କାରଣ ସେଦିନ ଚୋରିହାରୀର ବହୁତ ଡର ଥାଏ, ଆଉ ଫସଲ ସବୁ କଟା ହୋଇ ବିଲରେ ପଡ଼ିଥାଏ। କାଳେ କେହି ଚୋରି କରିନେବା ଭୟରେ ବାପା ସେଦିନ ରାତିଟା ବିଲରେ ରହିବାର ନିଷ୍ପତ୍ତି ନେଲେ। ତେଣୁ ମୁଁ ଦା ଧରି ବାହାରି ପଡ଼ିଲି ବିଲରୁ ଘରକୁ ଆସିବା ପାଇଁ। ଆସିବା ବେଳେ ବାପା ମୋତେ ପଛରୁ ଡାକି କହିଲେ, ଦେଖିକି ଯିବୁ, ଆଜିକାଲି ଗାଁରେ ବହୁତ ଅଘଟଣ ଘଟିବାର ଲାଗିଛି। କାହିଁକି ନା ଆଜକୁ 2 ତଳେ ଆଗ ପଛ କି 2 ମୃତ୍ୟୁ ହୋଇଛି, ତାହା ପୁଣି ଅଜଣା ଆତଙ୍କ ପାଇଁ। ତେଣୁ ବାପାଙ୍କ କଥାରେ ହଁ ମାରି ମୁଁ ଆଗକୁ ବଢ଼ି ଚାଲିଲି। ବିଲଠାରୁ ଆମ ଘର ପ୍ରାୟ 4 ଦୂର ହେବ, ଆଉ ସେହି 4 ଦୂର ରାସ୍ତା ବହୁତ ଶୁନଶାନ ଘେରା ରହିଥାଏ। ପାଖରେ ଏକ ଶ୍ମଶାନ ଘାଟ ବି ଥାଏ, ଯାହାର ପାଖ ଦେଇ ମୋତେ ଘରକୁ ଆସିବାର ଥାଏ। କିନ୍ତୁ ବାପାଙ୍କର ସେ କଥା ମୋ ମନରେ ଏକ ପ୍ରକାର ଉଙ୍କି ମାରୁଥାଏ। ତା ସହ ରାତିର କିଟି କିଟି ଘନ ଅନ୍ଧାର, ପାଖରେ କେହି ବି ନଥାନ୍ତି, ଆଉ ସେ ଶ୍ମଶାନ ଭୂଇଁରେ ଗୁଣୁଗୁଣୁ ଗୀତ ଗାଇ ମୁଁ ଆଗକୁ ବଢ଼ୁଥାଏ। ମନରେ ଏକ ପ୍ରକାର ଡର ଥାଏ, କାହିଁକି ନା ରାତି ସେତେବେଳକୁ ପ୍ରାୟ 10 ହେବନି। କିଛି ଦୂର ଆଗକୁ ଆସିବା ପରେ ମୁଁ ସେ ଶ୍ମଶାନ ଘାଟ ପାର ହୋଇଗଲି। ଶ୍ମଶାନ ଘାଟ ପାର ହେବା କ୍ଷଣି ମୁଁ ଏକ ଗଭୀର ନିଶ୍ୱାସ ନେଲି। କିନ୍ତୁ ସାମାନ୍ୟ କିଛି ଦୂର ମୁଁ ସେ ଶ୍ମଶାନ ଘାଟରୁ ଆଗକୁ ଆସିଛି କି ନାହିଁ, ଅଚାନକ ମୋ ପଛ ପାଖରୁ କାହାର ପାଦ ଶବ୍ଦ ଶୁଭିଲା। ପ୍ରଥମେ ତ ମୁଁ ସେ ପାଦ ଶବ୍ଦକୁ ଅଣଦେଖା କଲି, କିନ୍ତୁ ଦ୍ୱିତୀୟବାର ପୁଣି ଥରେ ମୋତେ ସେ ସମାନ ପାଦ ଶବ୍ଦ ଶୁଭିଲା। ଏବେ ସେ ପାଦ ଶବ୍ଦକୁ ଅଣଦେଖା କରିବା ମୋ ପକ୍ଷେ ସମ୍ଭବ ନଥିଲା, ତେଣୁ ମୁଁ ପଛକୁ ବୁଲି ଚାହିଁଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋ ପଛ ପାଖରେ ମୋତେ ଛାଡ଼ିଦେଲେ ଆଉ କେହି ବି ନଥିଲେ। ରାତିର ସେ ଘନ ଅନ୍ଧାର, ଆଉ ତା ଭିତରେ କାହାର ପାଦ ଶବ୍ଦ, ସେତେବେଳକୁ ମୋତେ ଟିକେ ଡର ଲାଗିବା ଆରମ୍ଭ ହୋଇସାରିଥାଏ। କାହିଁକି ନା ରାତିର ସେ ଘନ ଅନ୍ଧାର ଭିତରେ 4 ରାସ୍ତା ଅତିକ୍ରମ କରିବା କୌଣସି ସହଜ କାମ ନଥିଲା। ତେଣୁ ଚାଲିବାର ଗତିକୁ ଦ୍ରୁତ କରି ମୁଁ ଆଗକୁ ବଢ଼ି ଚାଲିଲି। ସାମ୍ନାରେ ମୋ ଆଇମାର ଗୋଟେ ବିଲ ପଡ଼ିଲା, ଯେଉଁଠି ଖୁବ୍ ଜୋରରେ ନିଆଁ ଲାଗୁଥିବାର ମୋତେ ଦେଖାଗଲା। ମୁଁ ରାସ୍ତାରେ ଛିଡ଼ା ହୋଇ ସେ ନିଆଁ ଆଡ଼େ ଦେଖୁଥାଏ କି ଅଚାନକ ଗୋଟେ ଆବାଜ ମୋ ଧ୍ୟାନଭଙ୍ଗ କରିଦେଲା, ଆଉ ମୋ ନଜର ସିଧା ଯାଇ ସେ ଜାଗା ଉପରେ ପଡ଼ିଲା, ଯେଉଁଠୁ ସେ ଜୋରଦାର ଧମାକାର ଆବାଜ ମୋ କାନକୁ ଶୁଣାଗଲା। ନଜର ବୁଲାଇ ଯେତେବେଳେ ମୁଁ ସେ ଜାଗା ଆଡ଼େ ଦେଖେ, ତ ସାମ୍ନାରେ ମୋତେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଦେଖାଗଲା, ଯାହା ଉପରେ ଖୁବ୍ ଜୋରରେ ନିଆଁ ଲାଗୁଥିଲା ଏବଂ ସେ ନିଆଁ ଚାରିପାଖକୁ ବିଛାଡ଼ି ହୋଇ ପଡ଼ୁଥିଲା। ପ୍ରଥମ ଥର ତ ମୋତେ ସେ ନିଆଁ ପଛର କାରଣ କିଛି ବି ବୁଝାପଡ଼ୁନଥାଏ, କିନ୍ତୁ ଧ୍ୟାନର ସହ ସେ ପୁଲ୍ ଆଡ଼େ ଦେଖିବା ବେଳେ ମୋତେ ଜଣାପଡ଼ିଲା ଯେମିତି କେହି ସେ ପୁଲ୍ ଉପରେ ବସିଛି, ଆଉ ମୋ ଆଡ଼େ ଦେଖି ହାଲକା ଠୋରେ ହସୁଛି। ସେ ଲୋକ ଦେଖିବାକୁ ଖୁବ୍ ଅଜବ ଦେଖାଯାଉଥିଲା, ତା ଦେହରେ ବସ୍ତ୍ର ନଥିଲା ଏବଂ ମୁହଁ ସାରା କ୍ଷତବିକ୍ଷତ ହୋଇ ରହିଥିଲା। ତାକୁ ଦେଖି ମୋ ଦେହରୁ ଗୋଟେ ଝାଳ ବାହାରିଗଲା, ଭଲା ଜଣେ ସାଧାରଣ ମଣିଷ କେମିତି ଇଲେକ୍ଟ୍ରିକ୍ ପୁଲ୍ ଉପରେ ଚଢ଼ି ବସିବ। ଏହି କଥା ମନରେ ଭାବି ମୁଁ ଚୁପ୍ସେ ସେଠୁ ପଛକୁ ବୁଲି ଆଗକୁ ବଢ଼ିଗଲି। ସାମାନ୍ୟ 2 ଆଗକୁ ବଢ଼ିଛି କି ନାହିଁ, ହଠାତ୍ ମୋ ପଛ ପାଖରୁ ମୋତେ କେହି ଜଣେ ଆବାଜ ଦେଲା, ଆଉ କହିଲା, ଆରେ ପୁଅ, ସେ ବିଲରେ ନିଆଁ ଲାଗିଯାଇଛି, ଆ ମୋ ସହ। ଏହା ଶୁଣି ମୁଁ ସଙ୍ଗେ ସଙ୍ଗେ ପଛକୁ ବୁଲିଲି, କିନ୍ତୁ ମୋ ପଛ ପାଖରେ କେହି ବି ନଥିଲେ। ଧୀରେ ଧୀରେ ସେ ନିଆଁ ବି ଦ୍ରୁତ ଗତିରେ ସମ୍ପୂର୍ଣ୍ଣ ବିଲ ସାରା ଆଗକୁ ମାଡ଼ି ଆସୁଥାଏ। ମନେ ହେଉଥାଏ ଯେପରି ଏବେ ସେ ନିଆଁ ସାରା ଜଙ୍ଗଲ ଭୂଇଁ ପୋଡ଼ି ଛାରଖାର କରିଦେବ। ଚତୁର୍ପାର୍ଶ୍ୱରେ ଏସବୁ ଦୃଶ୍ୟ,
ଏବଂ ପଛ ପାଖରୁ କାହାର ସେ ଡାକ ମୋତେ ପୁରା ସ୍ତବ୍ଧ କରିଦେଇଥାଏ। ତେଣୁ ଭୟରେ ମୁଁ ଜୋର ଜୋରରେ ପାଟି କରିବାକୁ ଲାଗିଲି, କିନ୍ତୁ ଆଖପାଖର ପରିସ୍ଥିତି ପୁରା ଶୂନଶାନ ଥାଏ, ଯେଉଁଥିପାଇଁ ମୋର ସେଇ ଡାକ କାହା ପାଖରେ ପହଞ୍ଚିବା ଅସମ୍ଭବ ମନେ ହେଉଥାଏ। ତେଣୁ ଜୀବନ ବଞ୍ଚାଇ ମୁଁ ସେଠୁ ଦୌଡ଼ିବାକୁ ଲାଗିଲି, କିନ୍ତୁ ଭାଗ୍ୟ ସେଦିନ ମୋ ସାଥିରେ ନଥାଏ। ଅନ୍ଧାରରେ ଦୌଡ଼ିବା ଫଳରେ ମୋ ଗୋଡ଼ ଯାଇ ଗୋଟେ ବଡ଼ ଗାତରେ ପଶିଗଲା, ଆଉ ମୁଁ କଚାଡ଼ି ହୋଇ ତଳେ ପଡ଼ିଗଲି। ତଳେ ପଡ଼ିଯିବା ହେତୁ ମୋ କାଣି ଆଙ୍ଗୁଠିରେ ଗଭୀର କ୍ଷତ ହୋଇଗଲା, ଆଉ ମୋ ଗୋଡ଼ରେ ଖୁବ୍ ଜୋରରେ ଯନ୍ତ୍ରଣା ହେବାକୁ ଲାଗିଲା। ମୁଁ ଆଗକୁ ଚାଲିବା ଅବସ୍ଥାରେ ନଥାଏ, ତେଣୁ ଜୀବନ ବିକଳରେ ଗୋଟେ ହାତରେ ଗୋଡ଼କୁ ଧରି ଘୋଷାଡ଼ି ହୋଇ ମୁଁ ଆଗକୁ ବଢ଼ୁଥାଏ କି ଅଚାନକ ମୋତେ ଅନୁଭବ ହେଲା ମୋ ପଛ ପାଖରୁ ବହୁତ ସାରା ଲୋକ ଧାଇଁ ଧାଇଁ ମୋ ଆଡ଼େ ଆସୁଛନ୍ତି। ସେମାନେ ମୋତେ ସଫା ସଫା ନଜର ଆସୁଥାନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୂର ଦୂର ପର୍ଯ୍ୟନ୍ତ ନା ତ ସେ ବିଲମାଳରେ କୌଣସି ଘର ଥିଲା, ନା ମୋ ଛଡ଼ା ଆଖପାଖରେ କେହି ଲୋକ ଥିଲେ। ତ ଅଚାନକ ଏତେ ସାରା ଲୋକ ଆସିଲେ କେଉଁଠୁ? ମୁଁ ଏହି କଥା ମନରେ ଚିନ୍ତା କରୁଥାଏ କି ହଠାତ୍ ମୋର ବାପାଙ୍କ କଥା ମନେ ପଡ଼ିଲା କି ତୁ ସମ୍ଭାଳିକି ଯିବୁ। ଆଉ ତା ଉପରେ ଏବେ ଏବେ ଆମ ଗାଁରେ ଏକ ଅଦୃଶ୍ୟ ଶକ୍ତିର ଆତଙ୍କ ରାଜ ଚାଲିଛି। ତେଣୁ ଏସବୁ କଥା ମୋ ମନରେ ଏକ ପ୍ରକାର ଡର ସଞ୍ଚାର କରୁଥାଏ, କିନ୍ତୁ ଭୂତପ୍ରେତ ଡାହାଣୀ ଚିରିଗୁଣି ଏମାନଙ୍କ ଉପରେ ମୋର ବିଶ୍ୱାସ ନଥାଏ, କାହିଁକି ନା ଆଗରୁ ମୋ ସହ ଏପରି କେବେ ବି କିଛି ଘଟିନି। ତେଣୁ ଏସବୁ କଥାରେ ମୋତେ ସେତେ ଫରକ ପଡ଼ୁନଥାଏ, ପରନ୍ତୁ ସେ ରାସ୍ତାରେ ଯେହେତୁ ମୁଁ ଏକେଲା ଥାଏ ସେହି କାରଣରୁ ମୋତେ ଟିକେ ଭୟ ଲାଗୁଥାଏ, କିନ୍ତୁ ତଥାପି ବି ମୁଁ ସେଥିରେ ଆଗକୁ ବଢ଼ୁଥାଏ। କିଛି ଦୂର ଆଗକୁ ଆସିବା ପରେ ଗୋଟେ ଥର ମୁଁ ପଛ ବୋଲି ଚାହିଁଲି, ଏହା ଦେଖିବା ପାଇଁ କି ସେ ନିଆଁ କ'ଣ ଏପର୍ଯ୍ୟନ୍ତ ଜଳୁଛି। ଆଉ ଯେମିତି ମୁଁ ପଛ ବୋଲିଛି, ମାନେ ମୋ ପାଦ ତଳ ମାଟି ଏକଦମ ଖସିଗଲା, କାହିଁକି ନା ମୋ ଆଖପାଖରେ ନା ତ ସେ ଇଲେକ୍ଟ୍ରିକ୍ ପୋଲ୍ ଥିଲା, ନା କେହି ଲୋକ ଥିଲେ, ନା ବିଲରେ କୌଣସି ନିଆଁ ଲାଗୁଥିଲା। ତାହେଲେ ଏପର୍ଯ୍ୟନ୍ତ ମୁଁ ଯାହା ଦେଖୁଥିଲି ଆଉ ଯାହା ଅନୁଭବ କରୁଥିଲି, ସେମାନେ ଅସଲରେ କ'ଣ ଜଣେ ଜଣେ ପ୍ରେତାତ୍ମା ଥିଲେ? ଏହା ଦେଖି ମାନେ ମୁଁ ଗୋଟେ ରାହାରେ ଦୌଡ଼ିବାକୁ ଲାଗିଲି କି କେମିତି ଯାଇ ମୁଁ ଘରେ ପହଞ୍ଚିବି। ଗୋଡ଼ରୁ ଧାର ଧାର ରକ୍ତ ବାହାରୁଥାଏ, କିନ୍ତୁ ଡରରେ ମୋତେ ସେ ଯନ୍ତ୍ରଣା ଅନୁଭବ ହେଉନଥାଏ। ପ୍ରାୟ ଅଧା କିଲୋମିଟର ଦୌଡ଼ି ଦୌଡ଼ି ଆସିବା ପରେ ମୁଁ ହାଲିଆ ହୋଇଗଲି, ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ମୋ ଭିତରେ ଶକ୍ତି ନଥାଏ, କିନ୍ତୁ ତଥାପି ବି ସେ ରାସ୍ତା ସମାପ୍ତ ହୋଇନଥାଏ, ମୋ ଘର ଆହୁରି ଅନେକ ଦୂରରେ ଥାଏ। ଧଇଁ ସଇଁ ହୋଇ ମୁଁ ଗୋଟେ ଗଛମୂଳରେ ବସିଗଲି। ଶସରେ ସେତେବେଳକୁ ମୋ ତଣ୍ଟି ଖୁବ୍ ଜୋରରେ ଶୁଖୁଥାଏ। ଗଛମୂଳରେ ବସି ମୁଁ ବିଲମାଳରେ ପାଣି ଖୋଜୁଥାଏ କି ହଠାତ୍ ଗଛ ଉପରୁ ମୋ ଉପରେ କିଛି ପଡ଼ିଲା, ଯାହା ମୋ ଦେହକୁ ଉଷୁମ ଲାଗିଲା, କିନ୍ତୁ କ'ଣ ପଡ଼ିଲା ତାହା ମୋତେ ଦେଖାଯାଉନଥାଏ। ତେଣୁ ସେ ଜିନିଷ କ'ଣ ବୋଲି ଦେଖିବା ପାଇଁ ମୁଁ ଜହ୍ନୁଆ ଲୋକକୁ ଗଲି, ଆଉ ଦେହରେ ହାତ ମାରି ନିଜ ହାତ ପାପୁଲିକୁ ଦେଖେ ତ ତାହା ରକ୍ତର ଛିଟା ଥିଲା। ମାନ ସେତେବେଳେ ମୁଁ ଡରରେ ଦୁଇ ପାଦ ପଛକୁ ଘୁଞ୍ଜିଗଲି ଏବଂ ଭୟର ନଜରରେ ମୁଁ ଗଛ ଉପରକୁ ଚାହିଁଲି। ଗଛ ଉପରର ଦୃଶ୍ୟ ମୋ ହୋସ୍ ଉଡ଼େଇଦେଲା, କାହିଁକି ନା ଠିକ୍ ମୋର ସାମ୍ନାରେ କାହାର ଗୋଟେ ଲାଶ ଝୁଲୁଥିଲା, ଯାହା ଦେହରୁ ରକ୍ତର ବୁନ୍ଦା ଝରୁଥିଲା। ମନେ ହେଉଥିଲା ଯେପରି କେହି ସେ ସ୍ତ୍ରୀ ଲୋକକୁ ମାରିକି ଗଛରେ ଟାଙ୍ଗି ଦେଇଛି। ସାମ୍ନାରେ ମୁଁ ମୋ ମୃତ୍ୟୁକୁ ସଫା ସଫା ଦେଖିପାରୁଥାଏ କି ଅଚାନକ ସେ ଡେଡ଼ବଡ଼ି ମୋ ଆଡ଼େ ଦେଖି ହସିବାକୁ ଲାଗିଲା। ମୁଁ ଗୋଟେ ରାହାରେ ପଛ ବୋଲି ଦୌଡ଼ିବାକୁ ଲାଗିଲି, କିନ୍ତୁ କେଉଁଆଡ଼େ ମୁଁ ଯାଉଛି ମୋତେ ନିଜକୁ ବି ଜଣାନଥାଏ, ମୁଁ ବାସ୍ କେବଳ ଆଗକୁ ଦୌଡ଼ୁଥାଏ। ପରନ୍ତୁ କିଛି ବାଟ ଦୌଡ଼ିବା ପରେ ମୋ ପାଦ ମୋ ସାଥ ଛାଡ଼ିଦେଲା, ଗୋଟେ ପାଦ ବି ଆଗକୁ ବଢ଼ିବାର ମୋ ପାଖରେ ଆଉ ଶକ୍ତି ନଥାଏ, ପରନ୍ତୁ ଜୀବନ ବିକଳରେ ପାଦକୁ ଘୋଷାଡ଼ି ହୋଇ ମୁଁ ଆଗକୁ ବଢ଼ୁଥାଏ। ହେଲେ ମୋତେ ଲାଗୁନଥାଏ କି ମୁଁ ଯାଇ ଘରେ ପହଞ୍ଚିପାରିବି, କାହିଁକି ନା ସେ ଆତ୍ମା ମୋ ପଛରେ ପଡ଼ିଥାଏ। ମୁଁ ଚେଷ୍ଟା କରୁଥାଏ ଆଗକୁ ଯିବା ପାଇଁ କି ଅଚାନକ ଏକ ଧୂଳିଝଡ଼ ମୋ ଚାରିପାଖରେ ଘୂରିବାକୁ ଲାଗିଲା। ମୁଁ ସେମିତି ଗୋଟେ ଜାଗାରେ ଛିଡ଼ା ହୋଇଥାଏ, କିନ୍ତୁ ପବନର ଗତି ତୀବ୍ର ଥିବା ହେତୁ ମୋ ଆଖିରେ ଖୁବ୍ ସାରା ଧୂଳି ପଶିଗଲା, ଯାହାଦ୍ୱାରା ମୋତେ ସାମ୍ନାର ରାସ୍ତା ନଜର ଆସିଲାନି। ପରନ୍ତୁ ଗୋଟେ ସାହସରେ ମୁଁ ସେ ଧୂଳିକୁ ଚିରି ଆଗକୁ ବଢ଼ି ଚାଲିଲି, ଭାବିଲି ମଲେ ମରିବି ନହେଲେ ବଞ୍ଚିଲେ ବଞ୍ଚିବି, ଏହା ଭାବି ମୁଁ ଆଗକୁ ବଢ଼ୁଥାଏ। ଦୌଡ଼ି ଦୌଡ଼ି ଶେଷରେ ଯାଇ ମୁଁ ଘରେ ପହଞ୍ଚିଲି। ସେତେବେଳକୁ ରାତି ପ୍ରାୟ 12 ହେବଣି, ଘରେ ମା ଶୋଇସାରିଥାଏ, ତେଣୁ ମୁଁ ଯାଇ ଅଗଣାରେ ପଡ଼ିଥିବା ଏକ ଖଟ ଉପରେ ଆରାମରେ ଶୋଇଗଲି। ପରନ୍ତୁ କିଏ ଜାଣିଥିଲା କାହାଣୀର ଆଉ ଏକ ଅଧ୍ୟାୟ ବାକି ଅଛି ବୋଲି। ସେଦିନ ଭୟରେ ମୁଁ ଅଧା ପ୍ରାଣ ଚାଲିଯାଇଥାଏ, ଆଉ ମୁଁ ହାଲିଆ ହୋଇ ଖଟ ଉପରେ ଶୋଇଥାଏ। ଶୋଇବାର ପାଖାପାଖି ଗୋଟେ ଘଣ୍ଟା ପରେ ମୋ ନିଦ ଅଚାନକ ଭାଙ୍ଗିଗଲା, କାହିଁକି ନା ମୋତେ ଯେପରି ଲାଗିଲା ମୋ ଖଟ ଚାରିପାଖରେ କେହି ଯେମିତି ବୁଲୁଛି। ଉଠିବାକୁ ଚାହୁଁଥିଲେ ବି ସେଜରୁ ଉଠିପାରୁନଥାଏ, କିନ୍ତୁ ଭୟରେ ଗୋଟେ ଚିତ୍କାର କରି ସିଧା ଯାଇ ମୋ ମା ପାଖରେ ପହଞ୍ଚିଲି। ମାଆକୁ ନିଦରୁ ଉଠାଇ ଗୋଟି ଗୋଟି କରି ସବୁ କଥା କହିଲି, କିନ୍ତୁ ମାଆକୁ ମୋ କଥାରେ ବିଶ୍ୱାସ ହେଲା ନାହିଁ।
ସେ ଭାବିଲା, ବୋଧେ ଦିନସାରା ଅଧିକ କାମ ଯୋଗୁଁ ହାଲିଆ ହୋଇ ମୁଁ ନିଦ ବାଳରେ ଏମିତି ବାଉଳା କଥା କହୁଛି। ତେଣୁ ମା ମୋତେ ଶାନ୍ତ କରାଇ ତା କୋଳରେ ଶୁଆଇଦେଲା। କିନ୍ତୁ ଏବେ ବି କାହାଣୀର କ୍ଲାଇମାକ୍ସ ବାକି ଥାଏ। ରାତି ପାହି ସକାଳ ହେଲା, ମା ନିଦରୁ ଉଠିଲା, ତା ପଛେ ପଛେ ମୁଁ ବି ନିଦରୁ ଉଠିଲି। କବାଟ ଖୋଲି ଘର ବାହାରକୁ ଆସୁ ତ ଘର ଗଣାରେ ପଡ଼ିଥିବା ଖଟ ଉପରେ ଗୋଟେ କଳା ବିଲେଇର ମୃତ ଶରୀର ପଡ଼ିଥିଲା, ଯାହାର ମୁଣ୍ଡ ଗଣ୍ଡିରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ସେହି ବିଲେଇକୁ ଦେଖି ଆମେ କିଛି ଭାବିବା ପୂର୍ବରୁ ଘରେ ଆସି ବାପା ପହଞ୍ଚିଲେ। ବାପାଙ୍କୁ କାଲି ରାତିର ମୋ ସହ ଘଟିଥିବା ସେ ସବୁ ଘଟଣା କିଛି ବି ଜଣାନଥାଏ। ବାପା ସେ ବିଲେଇକୁ ମରି ପଡ଼ିଥିବାର ଦେଖି କୌଣସି ମତେ ତାକୁ ନେଇ ବାହାରେ ଫୋପାଡ଼ି ଦେଇ ଆସିଲେ। ତାପରେ ବାପାଙ୍କୁ କାଲି ରାତିର ସେ ସବୁ ଘଟଣା ମୁଁ ଗୋଟି ଗୋଟି କରି କହିଲି। ଏମିତି କହିବା ଭିତରେ ଅଚାନକ ମୁଁ ବେହୋସ ହୋଇଗଲି। ସେତେବେଳକୁ ତାତିରେ ମଧ୍ୟ ଖଇ ଫୁଟୁଥାଏ। ମୋର ଅଚାନକ ଏପରି ହାଲତ ଦେଖି ବାପା ସଙ୍ଗେ ସଙ୍ଗେ ମୋତେ ଜଣେ ଗୁଣିଆଙ୍କ ପାଖକୁ ନେଇଗଲେ। ଗୁଣିଆଙ୍କ ପାଖରେ ପହଞ୍ଚିବା କ୍ଷଣି ମୁଁ ଏକଦମ ହୋସ୍କୁ ଆସିଗଲି ଏବଂ ଜୋର ଜୋରରେ କାନ୍ଦିବା ସହ ହସିବାକୁ ମଧ୍ୟ ଲାଗିଲି। ମୋର ଏପରି ହାଲତ ଦେଖି ଗୁଣିଆ ଜାଣିସାରିଥାଏ କି ମୋର କ'ଣ ହୋଇଛି। ସେତେବେଳକୁ ମୁଁ ମୋ ନିଜ କାବୁରେ ନଥାଏ। ବାପା ମା ମୋତେ ଜୋର ଜବରଦସ୍ତି ଭିଡ଼ିକି ଧରିଥାନ୍ତି। ହଠାତ୍ ସେ ଗୁଣିଆ କିଛି ମନ୍ତ୍ର ଉଚ୍ଚାରଣ କରି ମୋ ଉପରେ ପାଣି ଛିଟା ମାରିଲା, ଯାହାଫଳରେ ମୁଁ ଆହୁରି ଜୋରରେ ଚିତ୍କାର କରିବାକୁ ଲାଗିଲି। ପରନ୍ତୁ ଗୁଣିଆର ତନ୍ତ୍ରଶକ୍ତି ବଳରେ କିଛି ସମୟ ବାଦ ମୁଁ ମୋ ସାମାନ୍ୟ ରୂପକୁ ଆସିଗଲି। ସୁସ୍ଥ ହେବା ପରେ ମା ମୋ ହାତରେ ଗୋଟେ ତାବିଜ ବାନ୍ଧିଦେଲା। ତେଣୁ ମୁଁ ମା'କୁ ପଚାରିଲି ମୋର କ'ଣ ହୋଇଥିଲା। ତେଣୁ ମା ମୋତେ କହିଲା, ତୋତେ ଗୋଟେ ଡାହାଣୀ ତା ବଶବର୍ତ୍ତୀ କରିଥିଲା, ଆଉ ତୋତେ ଜୀବନରୁ ମାରିବାକୁ ସେ ଚେଷ୍ଟା କରୁଥିଲା। ମାର ଏହି କଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ସେଠାରୁ ଆମେ ଘରକୁ ଚାଲି ଆସିଲୁ। ଘରକୁ ଆସିବାର ଦୁଇ ଦିନ ପରେ ଆମ ଘର ପାଖରୁ ଗୋଟେ ପିଲାର ବାହାଘର ହେଲା। ବାହାଘର ବହୁତ ଧୁମ୍ଧାମ୍ରେ ହେଲା, କିନ୍ତୁ ବାହାଘରର ଚାରିଦିନ ପରେ ସେ ପିଲାର ମୃତ୍ୟୁ ହୋଇଗଲା। ସେହି ପିଲା ମୃତ୍ୟୁର ଠିକ୍ ତିନି ଦିନ ପରେ ଆଉ ଜଣଙ୍କର ମଧ୍ୟ ସମାନ ଢଙ୍ଗରେ ମୃତ୍ୟୁ ହେଲା। ଅଚାନକ ଏମିତି ଗୋଟେ ପରେ ଗୋଟେ ମୃତ୍ୟୁ ହେବା ପଛର କାରଣ କିଛି ବି ବୁଝାପଡ଼ୁନଥାଏ, କିନ୍ତୁ ଉଭୟଙ୍କର ମୃତ୍ୟୁ ଠିକ୍ ସମାନ ଢଙ୍ଗରେ ହୋଇଥାଏ। ଦେଖୁ ଦେଖୁ ସାତ ଦିନ ମଧ୍ୟରେ ଆଉ ଛଅ ଜଣଙ୍କର ମୃତ୍ୟୁ ହୋଇଗଲା। ସେମାନଙ୍କର ମୃତ୍ୟୁ ବି ଠିକ୍ ସମାନ ରୂପରେ ହୋଇଥାଏ। ଏକସଙ୍ଗେ ଏତେ ଲୋକଙ୍କର ମୃତ୍ୟୁ ଫଳରେ ଗାଁରେ ଗୋଟେ ପ୍ରକାର ହାହାକାର ଛାଇଗଲା। କେହି ତା ପୁଅକୁ ହରାଇ ବସିଲା ତ ଆଉ କେହି ତା ସ୍ୱାମୀକୁ। ପ୍ରତିଦିନ ଏମିତି ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ିବା ଫଳରେ ଗାଁରେ ନିରବତା ଛାଇଗଲା। ସମସ୍ତେ ଭାବିଲେ କେହି ତ ଅଛି ଯିଏକି କେବଳ ପୁରୁଷଙ୍କୁ ତାର ଶିକାର ବନାଉଛି, ତାହା ପୁଣି ନବବିବାହିତା ପୁରୁଷଙ୍କୁ। ତେଣୁ ଗାଁର ସମସ୍ତ ଲୋକ ଚିନ୍ତା କଲେ ଏହା ନିଶ୍ଚୟ ଏକ ପିଶାଚିନୀର କାମ। ସେତେବେଳେ ମୋର ମଧ୍ୟ ବାହାଘର କଥାବାର୍ତ୍ତା ଚାଲୁଥାଏ। ତେଣୁ ଆଉ କୌଣସି ପରିବାର ନିର୍ବଂଶ ହେବା ପୂର୍ବରୁ ଗାଁର ସମସ୍ତ ଲୋକ ଏକଜୁଟ ହୋଇ ଗୁଣ୍ଡୁରୀ ବାରି ଗାଁ ସବୁଦିନ ପାଇଁ ଛାଡ଼ିଦେଲେ। ସେହିଦିନଠାରୁ ସେ ଗାଁରେ ନା ତ କେହି ମଣିଷ ରହୁଛନ୍ତି ନା ମଣିଷର କିଛି ଚିହ୍ନବର୍ଣ୍ଣ ଅଛି। ସେହି ଗାଁ ଏବେ ଭୂତମାନଙ୍କର ଆଖଡ଼ାଶାଳ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଭିଜିତ ଭାଇ ଆମ ସହ ସେୟାର କରିଥିବା ଏକ ସତ୍ୟ ଘଟଣା, ଯାହା ସେ ନିଜେ ଅଙ୍ଗେ ଲିଭେଇଛନ୍ତି। ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।